ବେରଙ୍ଗର ଏହି ଗଣେଶ ମୂର୍ତ୍ତିଗୁଡ଼ିକ ଆଖି ଝଲସେଇ ଦେଉଛି। ମନେ ହେଉଛି ଏଗୁଡ଼ିକ କାଚ କିମ୍ବା ମାର୍ବଲରେ ତିଆରି, କିନ୍ତୁ ବାସ୍ତବତା ହେଉଛି ଏଗୁଡ଼ିକ କାଚ କିମ୍ବା ମାର୍ବଲରେ ନୁହେଁ, ଏସବୁ ସାବୁନରେ ତିଆରି। ଆଉ ଏଗୁଡ଼ିକୁ ତିଆରି କରିଛନ୍ତି ଜଟଣୀ ହାଟବଜାର ଗୋପୀନାଥପୁରର ଈଶ୍ୱର ରାଓ। ଏ ବର୍ଷ ଗଣେଶ ପୂଜାରେ ସେ ଗଢ଼ିଛନ୍ତି 60 ପ୍ରକାର ଗଣେଶ ମୂର୍ତ୍ତି। ଯେ ଯାହାକୁ ଏବେ ମାନେ ବର୍ତ୍ତମାନ ପିଲାଙ୍କ ଲୋକଙ୍କର ଆଗ୍ରହ ନେଇକି ବର୍ତ୍ତମାନ ସମୟ ସମସ୍ତେ ଜାଣିଛନ୍ତି ଯେ ପଥର କାମ ସେମିତିଆ ଗୋଟେ ଲୋକଙ୍କୁ ଟିକେ ଅଲଗା ମାଇଣ୍ଡରୁ ଟିକେ ନେଇ ଡାଇଭର୍ଟ କରିବା, ବର୍ତ୍ତମାନ ଟିକେ ଲୋକଙ୍କୁ ଟିକେ ଖୁସି ହେବେ କ'ଣ ସବୁନ ହେଇଛି, ସେମିତିଆ ଟିକେ ଲୋକଙ୍କର ଟିକେ ଆଗ୍ରହ ଥିବ ନା କେମିତି କ'ଣ ହେଇଛି, ସେଥିପାଇଁ ମୁଁ ଏମିତିଆ କାମ କରିବି। ଈଶ୍ୱରଙ୍କର ଏହି ମୂର୍ତ୍ତି ତିଆରି ନିଶାକୁ ନେଇ ଘର ଲୋକମାନେ ମଧ୍ୟ ବେଶ୍ ଖୁସି, ହେଲେ ସେମାନଙ୍କର ଦୁଃଖ ଯେ ଏହାକୁ ନେଇ ଈଶ୍ୱର ପେଟ ପୋଷିପାରିବେ ନାହିଁ, କାରଣ ଲୋକେ ଆସୁଛନ୍ତି ତାଙ୍କର କଳାକୃତିକୁ ସାବାସୀ ଦେଉଛନ୍ତି, ମାତ୍ର ବେପାର ଜମୁନି। ପଥର କାମ କରିବା ସେ ପଇସା ଆଣିକି ଏ ସବୁନ ଉପରେ ରଖିଦେଉଛି, ଥିଲେ ବି ଲାଭ ନାହିଁ କିଛି ନାହିଁ, ସମସ୍ତେ ଆସିକି ଭଲ ଅଛି କହିକି ପଲଉଛନ୍ତି ଦେଖି, ୟାର ତ କିଛି ନାହିଁ ମାନେ ରୋଜଗାର ନାହିଁ କିଛି ନାହିଁ, ତାର ଲାଇଫ କେମିତି ଚାଲିବ କହିକି ଆମେ ସମସ୍ତେ ଡରୁ। ପେଶା ନୁହେଁ ଏହା, ଏବେ ଈଶ୍ୱରଙ୍କର ନିଶାରେ ପରିଣତ ହୋଇଛି। ବିଶେଷ ଦିନମାନଙ୍କରେ ତାଙ୍କ ହାତ ତିଆରି କଳାକୃତି ଗୁଡ଼ିକ ସତରେ ଆଖି ଝଲସେଇ ଦେଇଥାଏ। ଈଶ୍ୱରଙ୍କୁ ମିଳିଥିବା ଈଶ୍ୱରଦତ୍ତ କଳା ତାଙ୍କୁ ଭବିଷ୍ୟତରେ ପ୍ରତିଷ୍ଠା ଆଣିଦେଉ, ଏହା ହିଁ ଆମର କାମନା। ଜଟଣୀରୁ ବଳରାମ ଲେଙ୍କା, ଓଟିଭି।